ଆଜି ଆମେ ଚାଲନ୍ତୁ ଦେଖିବା ହରିଅଙ୍କ ଗ୍ରାମର ଜଣେ ମହିଳା, ଯାହାର ନାଁ ହେଉଛି ସୋନାଲି ମଲ୍ଲିକ। ସେ ଦାବି କରୁଛନ୍ତି ଯେ ମା ଶାରଳା ତାଙ୍କଠି ପ୍ରତ୍ୟକ୍ଷ ଭାବରେ ରହୁଛନ୍ତି ବା ତାଙ୍କଠି ଲାଗୁଛନ୍ତି। ଆଜି ଆମେ ଦେଖିବା ସେ କ'ଣ କହୁଛନ୍ତି ଯେ ପ୍ରତ୍ୟକ୍ଷ ଠାକୁରାଣୀ ମା ଶାରଳା ତାଙ୍କଠି ଲାଗୁଛନ୍ତି କି ନାହିଁ। ଆଚ୍ଛା ସୋନାଲି ମଲ୍ଲିକ, ଆପଣଙ୍କ ଠି ମା ଶାରଳା ଲାଗୁଛନ୍ତି? ଭକ୍ତ ସୋନାଲି ନାହିଁ, ମୁଁ ବି ଶାରଳା ଦେବୀ ଅଛି। ତାହେଲେ ଆପଣଙ୍କ ନାଁ ସୋନାଲି ମଲ୍ଲିକ ନୁହେଁ, ମା ଶାରଳା। ହଉ ଠିକ୍ ଅଛି, ତାହା ବି ଆମେ ମାନିନେଲୁ। ହଉ ଠିକ୍ ଅଛି, ମା ଶାରଳା ଆପଣଙ୍କ ଠି ଲାଗୁଛନ୍ତି, ଆପଣ ନିଜେ ଏବେ ମା ଶାରଳା। ତାହେଲେ ଗୋଟିଏ କଥା କୁହନ୍ତୁ, ଆପଣଙ୍କୁ ଯେତେବେଳେ ମା ଶାରଳା ଲାଗନ୍ତି ଆପଣ ଫିଲ୍ କିଭଳି କରନ୍ତି, ମାନେ ଅନୁଭବଟା କିଭଳି ଆପଣଙ୍କୁ ଲାଗେ ଟିକେ କୁହନ୍ତୁ। ମୁଁ ଯେତେବେଳେ ନିଜେ ତା ଶରୀରକୁ ଆସେ, ସେ ଆଗେ ବହୁତ ଭୟ କରୁଥିଲା। ମୁଁ ତାକୁ ବୁଝେଇଲି। ହଁ, ଆପଣ ତାକୁ ବୁଝେଇଲେ? ଦେଖ, ମୁଁ ଶାରଳା ଦେବୀ, ତୁ ଡରିବାରେ କିଛି ନାହିଁ। ତୁ ମାନବ ଥିଲୁ, ଏବେ ମାନବ ନାହୁଁ, ଏବେ ତୁ ମୋର। ସର୍ପ ହୋଇକି ତାକୁ କହିଲି, ନିଜେ ବି ସେ ସର୍ପ ହୋଇଯାଏ। ଲୋ ବୋଉଲୋ, ଇଏ ତ ବଡ଼ ଭୟଙ୍କର ନାରୀ। ସର୍ପ ହେଇଯାଅ, କ'ଣ କହୁଛ ତମେ, ସତେ ନା କ'ଣ? ତାଙ୍କ ଘର ପରିବାର ଦେଖିକି ବହୁତ ଭୟଭୀତ କରିଗଲେ। ସେଥିପାଇଁ ତା ଘର ଲୋକ ଡରିକି ପାଖରେ ରଖିଲେନି, ତାକୁ ଦୂରେଇ ଦେଇଛନ୍ତି। ସେଥିପାଇଁ ମୁଁ ଗୋଟେ ମୋ ରୁମ୍ରେ ମୁଁ ରହୁଛି। ଆପଣ କେଉଁଠି ରହୁଛନ୍ତି? ରୁମ୍ରେ? କ'ଣ କ'ଣ ଆଉ ତ ଶୁଭିଲାନି, କେଉଁଠି ରହୁଛନ୍ତି? ମୋ ରୁମ୍ରେ ମୁଁ ରହୁଛି। ରୁମ୍ରେ ମା ଶାରଳା ରୁମ୍ କହିବେ, କହିବେ ମୁଁ ରୁମ୍ରେ ରହୁଛି। ମା ଶାରଳା ଲାଗିଲେ କହିବେ ମୁଁ ରୁମ୍ରେ ରହୁଛି। ଠିକ୍ ଅଛି, ମଡ଼ର୍ଣ୍ଣ ଯୁଗର ଶାରଳା ଯଦି ଇଂଲିଶ ଜାଣିଥିବେ କହୁଥିବେ। ହଉ ଆଗକୁ ଦେଖିବା। ପରିବାର ଗ୍ରହଣ କରୁନଥିଲେ। ଯେତେବେଳେ ତା ସ୍ୱାମୀ ତାକୁ ମାଡ଼ ଦେଲା, ମୁଁ ଲୋକ ହସା ହେଇଗଲି। କାହିଁ ଏମିତି କରୁଛୁ? ମୁଁ ତା ସ୍ୱାମୀକି ପାରାଲିସ୍ କରିଦେଲି। ତାଙ୍କ ପରିବାର ଜାଣିଛନ୍ତି, ସେ ଯେତେବେଳେ ଯେଉଁ ରୂପଟି ନିଏ ତା ପରିବାର ଜାଣିଛନ୍ତି। ସେ ସର୍ପ ରୂପ ନେଲା ବେଳେ ତା ପରିବାର ହିଁ ଦେଖିଛନ୍ତି, ଆଉ କେହି ଦେଖିନାହାନ୍ତି। ତାହେଲେ ଏଇଠି ଗୋଟିଏ କଥା କୁହନ୍ତୁ, ଯଦି ଆପଣ ସର୍ପ ରୂପ ନେଲା ବେଳେ କେବଳ ଘର ଲୋକ ଦେଖିଛନ୍ତି, ବାହାର ଲୋକ କାହିଁ ଦେଖୁନାହାନ୍ତି? ଆପଣ ଥରେ ଦେଖେଇ ଦିଅନ୍ତୁ ବାହାର ଲୋକଙ୍କୁ ସର୍ପ ରୂପ ହେଇକି ନିଜେ ନିଜେ, ତାହେଲେ ସମସ୍ତେ ବିଶ୍ୱାସ କରିଯିବେ, ଗାଁ ଲୋକ ବି ବିଶ୍ୱାସ କରିଯିବେ, ମିଡ଼ିଆ ଭାଇମାନେ ବି ବିଶ୍ୱାସ କରିଯିବେ। ଥରେ ଦେଖେଇ ଦିଅନ୍ତୁ ନା। ଆଚ୍ଛା ମା, ଆପଣ ଗୋଟିଏ କଥା କୁହନ୍ତୁ, ଆପଣ ଏ ଯେଉଁ ମାଇକି ବଜେଇକି ଗାଁରେ ନାଚୁଛନ୍ତି ବା ଯାହା ବି କରୁଛନ୍ତି, ଗାଁ ଲୋକକୁ ଅସୁବିଧା ହେଉଛି, ଗାଁ ଲୋକ କମ୍ପ୍ଲେନ୍ କରୁଛନ୍ତି ଥାନାରେ, ଏ ବାବଦରେ ଆପଣ କ'ଣ କହିବେ? ଏବେ ମୁଁ ଆହୁରି ଜୋରେ ବଜେଇବି। अच्छा। କ'ଣ କହିଲେ? ଏବେ ମୁଁ ଆହୁରି ଜୋରେ ବଜେଇବି। ଇଲୋ ବୋପା, ଆହୁରି ଜୋରେ ବଜେଇବେ? ମା ଯଦି ଲାଗିଥାନ୍ତେ ଆପଣ ଏଠି, ଆପଣ କେବେ କହିଥାନ୍ତେ ମୋ ଛୁଆମାନେ ମାଇକି ବଜେଇଲେ ଅସୁବିଧା ହେଉଛି, ମୋ ଛୁଆମାନେ କେବେ ଅସୁବିଧା ହୁଅନ୍ତୁ, କେବେ ଆପଣ ଚାହିଁଥାନ୍ତେ, କେବେ କହିଥାନ୍ତେ କି? ମୁଁ ସ୍ୱୟଂ ଦେବୀ, ମୁଁ ଡରିବି କାହିଁକି? अरे कहना क्या चाहते हो? ମା, ଆପଣଙ୍କୁ ମୋର ଆଉ ଗୋଟେ ପ୍ରଶ୍ନ। ମେଡ଼ିକାଲ ସାଇନ୍ସ ଏତେ ଉନ୍ନତ କଲାଣି, ବୈଜ୍ଞାନିକ କେତେ କ'ଣ ବାହାର କଲେଣି, ଆପଣ ଏବେ କହୁଛନ୍ତି ପାଦ ଥୋଇକି ସବୁ ରୋଗ ଭଲ କରିଦେବେ? ମୁଁ କହିଲେ ତୁ ବିଶ୍ୱାସ କରିବୁ? नहीं। ମୋ ଭକ୍ତମାନଙ୍କୁ ପଚାରୁନୁ ମୁଁ କେମିତି କ'ଣ କରୁଛି। ମୋ ଭକ୍ତମାନେ ବୟାନ ଦେବେନି? ତାହେଲେ ତ ଏ ଡାକ୍ତରମାନେ ସବୁ ଛୁଟି ନେଇ ଘରେ ରହିବେ, ଆଉ କାହିଁ ଚାକିରି କରିବେ? କାହିଁକି ଆଉ ଡାକ୍ତର ପାଠ ପଢ଼ିବେ ସେମାନେ, କହୁନାହାନ୍ତି? ଆପଣ ତ ପାଦ ଥୋଇ ଭଲ କରିଦେବେ। ଦେଶରେ ଏତେ କୋରୋନା, ଫଙ୍ଗସ୍, ଓମିକ୍ରନ୍, କେତେ କ'ଣ ରୋଗ ବାହାରିଛି, ବୈଜ୍ଞାନିକମାନେ ବି ଚେଷ୍ଟା କରିକି ପାରୁନାହାନ୍ତି ଏ ରୋଗକୁ ଭଲ କରି, ଆପଣ ପାଦ ଥୋଇ ଭଲ କରିଦେବେ? ଆଉ ତାହେଲେ ତ ଏ ମେଡ଼ିକାଲ ସବୁ ବନ୍ଦ ହେଇଯିବ, ସବୁ ତ ଆପଣ ସେଇ ହରିଅଙ୍କ ଯିବେ ଭଲ ହେବା ପାଇଁ। ମା, ଆଉ ଗୋଟିଏ ପ୍ରଶ୍ନ ପଚାରିବି, ଆପଣ ରାଗିବେନି। ଏ ପୋଲିସ ଯେଉଁ ପଚାରୁଥିଲା? ପୋଲିସ ପରୀକ୍ଷା ପାଇଯାଇଛି, ଆଉ ପଚାରିବନି। ହଁ, ଆପଣ ରାଗନ୍ତୁନି, ମୁଁ କହିଦେଲି ସେମିତି ନା, ଆଉ ରାଗନ୍ତୁନି। ଆଚ୍ଛା ମା, ଏ ଯେଉଁ ମା ଆସିଛନ୍ତି ଆପଣଙ୍କ ଦେହକୁ, ଇଏ ରହିବେ ନା କିଛି ଦିନ ପଳେଇବେ? ଏଠି ସ୍ଥାପିତ ହୋଇ ମୁଁ ରହିବି। କିଛି କରିବାକୁ ଚାହୁଁଛି, ଦ୍ୱିତୀୟ କନକପୁର କରିବି ବୋଲି ଆସିଛି। ତାମାନେ ଏଇଠି ଆପଣ ରହିବେ, କୁଆଡ଼େ ଯିବେନି ତ? ହଉ ଆଉ ରହିବେ ଆଉ କ'ଣ। ମା, ଏ ଯେଉଁ ଗାଁ ବାଲା ସହଯୋଗ କରିବେ? ହଜାର ହଜାର ଭକ୍ତ ମୋର ସହଯୋଗ କରିବେ। ଏ ଗାଁ ଲୋକ ନ କରିପାରନ୍ତୁ, ହଜାର ହଜାର ଭକ୍ତ ମୋ ପାଇଁ ସହଯୋଗ କରିବେ। ହଁ, ସେଇଟା ବି ଠିକ୍ କଥା, ଭକ୍ତ ଚାହିଁଲେ ସବୁ କିଛି ସମ୍ଭବ ହେଇପାରିବ। ହେଲେ ମା, ଏ ଯେଉଁ ଗାଁ ଲୋକମାନେ ଅଭିଯୋଗ କରିଛନ୍ତି? ସେ ମୋତେ ବୁଝିପାରିନାହାନ୍ତି, ମୁଁ ଦୁଃଖ କରିନି। ଯେତେବେଳେ ବୁଝିବେ ମା ବୋଲି ଡାକିବେ। ମୁଁ ଆସିଛି, ହଁ, ଗରିବ ଘରକୁ ଆସିଛି, ସେ ଦେବୀ ପ୍ରତିମା ପାଖକୁ ମୁଁ ଆସିଲି। ଅଭିଯୋଗ କରିବାର କ'ଣ ଥିଲା? କ'ଣ ଥିଲା ଅଭିଯୋଗ କରିବାରେ? ହଉ ହଉ ମା, ରାଗନ୍ତୁନି। ଗାଁ ଲୋକମାନେ ବୁଝିପାରୁନାହାନ୍ତି, ଆଉ ବୁଝିଯିବେନି ଛା। ଏ ଗାଁ ଲୋକ ବି ନା କାହିଁ ଅଭିଯୋଗ କରୁଥିଲ କହିଲ? ଏ ଗୋଟେ ଅତି ପରିପରା ଲୋକ। ମାନେ ଅଭିଯୋଗ ଘରେ ଘରେ କରୁଛନ୍ତି। ଯାଇ ଡାକିଥିଲି, ବେଲ ଚନ୍ଦନ ସିନ୍ଦୁର ଧରି ଘରେ ଘରେ ଡାକିଥିଲି, ଆସ, ମୁଁ ଆରି କତି ଆସିଛି। କାହାକୁ ନ ଡାକିଛି ଘରକୁ? ଏ ଗାଁ ବାଲା ଅତି ଗୋଟେ। ମା ତ ଫୁଲ ଚନ୍ଦନ ଧରି ଆପଣମାନଙ୍କୁ ଡାକିଥିଲେ, ଆପଣ ତ ଆସିଥାନ୍ତେ, ଆଉ ନ ଆସିକି ମା ଦୋଷ ଦେଉଛନ୍ତି। ମୋର କିଛି ଆସିଲା ଦେଖିକି ଈର୍ଷା କରିଗଲେ, କରନ୍ତୁ। समझ रहे हो, समझ रहे हो आप समझ रहे हो? ମା, ଯେଉଁ କହିଲେ କିଛି ଆସିଲା, ସେଇଟା କ'ଣ, କେଉଁ ଜିନିଷଟା? ଯେଉଁମାନେ ଏହାକୁ ଅବିଶ୍ୱାସ କରୁଛନ୍ତି, ଅନ୍ଧବିଶ୍ୱାସ କହୁଛନ୍ତି, ତାଙ୍କ ପାଇଁ କ'ଣ ଆପଣ କହିବେ? ଦଣ୍ଡ ଅଛି, ମୋ ହାତ ଟେକି ଦେଲେ କ୍ଷତି ହେବ। तो करना ये भी परेशान हो गए, हम भी परेशान हो गए, करो फिर। ଆରେ, ଠିଆ ହେଇଛ କ'ଣ? ଗୋଟେ ହରିବୋଲ ପକାଅ। I got broads in Atlanta. Twistin' dope, lean, and the Fanta. Credit cards and the scammers. Hitting off licks in the bank. Legacies.